ରାଜ୍ୟରେ ଅନ୍ଲାଇନ୍ ଶିକ୍ଷା ପ୍ରହସନ। ଅନ୍ଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି 68% ଛାତ୍ରଛାତ୍ରୀ। ଅନ୍ଲାଇନ୍ ଶିକ୍ଷା ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାରଙ୍କ ଉଦାସୀନତା କାରଣରୁ ଏପରି ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପରିସ୍ଥିତି ଦେଖି ସରକାରଙ୍କୁ ସ୍କୁଲ ଖୋଲି ପାଠ ପଢ଼ାଇବାର ଆବଶ୍ୟକତା ରହିଛି ବୋଲି ଶିକ୍ଷକ ସଂଘ କହିଥିବା ବେଳେ ବିଜୁ ଯୁବ ବାହିନୀକୁ ନିୟୋଜିତ କରାଯାଇ ଅନ୍ଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ଦାବି କରିଛି ଅଭିଭାବକ ସଂଘ।